ଆରେ ତୁ ଜାଣିପାରିବୁନି। କ'ଣ ମାଣ୍ଡୁଅ ଦେଖା କରିବାକୁ ଆଉ ଯାଉଛି ଆଉ କୁଆଡ଼େ ଟିକେ ଆମକୁ କୁହ। ପାଉଡର ମାନେ କ'ଣ ଚଷମା ପୁଣି ବାହାରିଲାଣି। ଆଜି ତାହେଲେ ମାଣ୍ଡୁକୁ ନେଇ ଯିବ କୁଆଡ଼େ ଗୋଟେ ବୁଲିବାକୁ ଆଉ। ଭାଇ ଠିକ ଅଛି ଆଜି ଯିବି କୁଆଡ଼େ। ଭାଇ କୁଆଡ଼େ ଯାଉଛ? ଭାଇ ଯାଉଛି ମାର୍କେଟକୁ ପରିବା ଆଣିବାକୁ। କଣ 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 ମାଳୁ ଯାଉଛି? हे कृष्ण हे जगन्नाथ ये क्या हुआ? मुझको बैग दे दिया और चलेगा।